ଉପସ୍ଥାପିତ ହେଲା ରାଜ୍ୟର ସିଏଜି ରିପୋର୍ଟ। ଅର୍ଥନୈତିକ ଓ ରାଜସ୍ୱ କ୍ଷେତ୍ରର ଅଡିଟ୍ ଉପରେ ଆଲୋଚନା। ରାଜ୍ୟରେ ବିଫଳ ହୋଇଛି ବିଜୁ ଗ୍ରାମ୍ୟ ଗାଡ଼ି ଯୋଜନା। ଯୋଜନାରେ ବ୍ୟାପକ ଅନିୟମିତତା ଥିବା ରିପୋର୍ଟରେ ଉଲ୍ଲେଖ। ବୁଝାଇବା ପରେ ହଟିଲେ ଗାନ୍ଧି ମୂର୍ତ୍ତି ତଳୁ ଧାରଣାରୁ ଉଠିଲେ ବିଜେପି ବିଧାୟକ। ବିରୋଧୀଙ୍କ ଅଭିଯୋଗ, ବିଜେଡିର କର୍ମୀ ଭଳି କାମ କରୁଛନ୍ତି ବାଚସ୍ପତି, ଗୃହରେ କହିବାକୁ ଦିଆଯାଉନି ସୁଯୋଗ। ଟ୍ୱିଟ୍ କରି ବର୍ଷିଲେ ପ୍ରଦୀପ୍ତ ନାୟକ। ରାଜ୍ୟରେ ଆଜି 471 ପଜିଟିଭ, ସୁନ୍ଦରଗଡ଼ରୁ ସର୍ବାଧିକ 85 କେସ୍। ସେପଟେ ଦେଶରେ 24 ଘଣ୍ଟାରେ 92,928 ପଜିଟିଭ, ଗୋଟିଏ ଦିନରେ 513 ଜୀବନ ନେଲା ଭାଇରସ। ଛତିଶଗଡ଼ରେ ସୁରକ୍ଷାକର୍ମୀ ମାଓବାଦୀ ଗୁଳି ବିନିମୟ, 5 ଯବାନ ଶହୀଦ, 15 ଏବେ ବି ନିଖୋଜ, ଜଣେ ମହିଳା ମାଓବାଦୀ ନିହତ। ଗଭୀର ଶୋକ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ। ବିବାହ ଭୋଜି ବେଳେ ଗୋଷ୍ଠୀ ସଂଘର୍ଷ, ଜଣେ ମୃତ ଜଣେ ଗୁରୁତର। ବଲାଙ୍ଗୀର ପୁଟ କେଲଚୁଆଁ ଗାଁରେ ଅଭାବନୀୟ ଘଟଣା, ଲାଠୁର ପୁଲିସର ତଦନ୍ତ ଜାରି। ଠକ 420 ବିଦେଶରେ ଚାକିରି କରାଇଦେବା ନାଁରେ 850,000 ଟଙ୍କାର ମହା ଠକେଇ। ବ୍ରହ୍ମପୁରରେ 2 ବର୍ଷ ହେଲା କାରବାର ଚଳାଇଥିଲା ସଞ୍ଜୟ। ଭୁବନେଶ୍ୱରରୁ ଠକକୁ ଗିରଫ କଲା ବଡ଼ବଜାର ପୁଲିସ। ଏବଂ ଆଜି ଭକ୍ତଙ୍କ ପାଇଁ ଜଗା ଦର୍ଶନ ବନ୍ଦ। ପ୍ରତି ସପ୍ତାହରେ ରବିବାର ବନ୍ଦ ରହିବ ଶ୍ରୀମନ୍ଦିର। କରୋନା ସଂକ୍ରମଣ ବଢ଼ୁଥିବାରୁ ଏବେ ସାନିଟାଇଜେସନ। ଅନ୍ୟଦିନ ସକାଳ 6ରୁ ମହାପ୍ରଭୁଙ୍କ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ।